ଅନଲାଇନ୍ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଗ କ୍ରିୟାର ଆଉ କିଛି ଗଣିତ ବିଷୟରେ ଶିଖିବା। ଆମେ ପୂର୍ବ କ୍ଲାସରେ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 13 ନମ୍ବର ଠାରୁ କରିବା। ଏଇ ଭାଜକ 6 ଭାଗଫଳ 8 ଭାଗଶେଷ 2। ଭାଜକ 6 ଭାଗଫଳ 8 ଭାଗଶେଷ 2 ହେଲେ ଭାଜ୍ୟ କେତେ? ଦୁଇ ହେଲେ ଭାଜ୍ୟ କେତେ? ଆମେ ଆଗରୁ ଭାଜ୍ୟର ସୂତ୍ର ପଢ଼ିଥିଲେ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଏଠି ଭାଜକ ହେଲା କିଏ? 6, ଭାଗଫଳ ହେଲା 8, ଭାଗଶେଷ ହେଲା 2। 6 ହେଉଛି 48, 2 ମିଶିଲେ ହେଲା 50। ଯୁକ୍ତ 2 ସମାନ 50। 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର, ଭାଜକ 9 ଭାଜ୍ୟ 63 ଭାଗଶେଷ 0 ହେଲେ ଭାଗଫଳ କେତେ? ଭାଜକ 9 ଭାଜ୍ୟ 63 ଭାଗଶେଷ 0। ତେଣୁ ୟାର ସୂତ୍ରଟି ହେଉଛି, ଭାଗଫଳର ସୂତ୍ରଟି ହେଉଛି କେମିତି ବାହାରିବ ନା, ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ତେଣୁ ଏଠି ଭାଜ୍ୟ ହେଲା କେତେ? 63, ଭାଗଶେଷ ହେଉଛି 0, ଭାଜକ ହେଲା 9। 63ରୁ 0 ଗଲେ ସେଇ 63, ହରଣ 9 ସମାନେ, ଆମେ 9 କ ଗୁଣନଖନ୍ଦା ସମସ୍ତେ ଜାଣିଛେ, 9 7 63। ତେଣୁ ଭାଗଫଳ ହେବ 7। ତାପରେ ଦେଖିବା 15 ନମ୍ବର, ଭାଜ୍ୟ 71 ଭାଗଫଳ 10 ଭାଗଶେଷ 1। ଭାଜକ ପଚାରିଛି। ଭାଜକ କେମିତି ବାହାରିବ ନା, ଭାଜକ ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଜ୍ୟ ଫେଡ଼ାଣ ଭାଗଶେଷ, ଆଗ ଭାଜ୍ୟରୁ ଭାଗଶେଷକୁ ଫେଡ଼ିଦେବା, ତାପରେ ଭାଗଫଳ ଦ୍ୱାରା ତାକୁ ଭାଗ କରିବା। ତେଣୁ ଭାଜ୍ୟ ହେଲା କେତେ? 71, ଭାଗଶେଷ ହେଉଛି 1, ଭାଜକ ହେଉଛି 10। 71ରୁ 1 ଗଲେ ହେଲା 70, କି 10ରେ ହରିଲେ ହେଉଛି 10 ଗୁଣନଖନ୍ଦା ହେଉଛି 10 7 70। ତେଣୁ ଭାଜକ ହେବ 7। ତାପରେ 43 ହରଣ 6 ମାନେ ଭାଗଫଳ ଡ୍ୟାସ୍ ଓ ଭାଗଶେଷ ଡ୍ୟାସ୍। 43 କି 6ରେ ହରିବା। 6ରେ ହରିଲେ କେତେ ହେବ? 6 7 ହେଉଛି 42, 3ରୁ 2 ଗଲେ ହେଲା 1, 4ରୁ 4 ଗଲେ 0। ତେଣୁ 7 ହେଲା ଭାଗଫଳ, 1 ହେଉଛି ଭାଗଶେଷ। ତାପରେ 17 ନମ୍ବର, 45 ଟଙ୍କାର ସମାନ 5 ଭାଗରୁ 1 ଭାଗ ଯେ କେତେ ଟଙ୍କା?
45 କି ସମାନ 5 ଭାଗ କରିବ। କେମିତି କରିବ ଦେଖ, ଭାଗ ଖନ୍ଦାରେ ଲେଖିଆ, 5ରେ ହରିଆ, 5 ଗୁଣନ ଖନ୍ଦାରେ କେଉଁଠି 45 ଅଛି, 5 ନୂଆ 45, ତେଣୁ ଭାଗଫଳ ହେଲା 9, ସମାନ 5 ଭାଗରୁ 1 ଭାଗ ହେଉଛି 9। 18 ନମ୍ବର, 40 ଟଙ୍କାର ସମାନ 4 ଭାଗରୁ 1 ଭାଗ ଯେ କେତେ? 40 କି ସମାନ 4 ଭାଗ କରିବା, 40 ହରଣ 4, 4 ଗୁଣନ ଖନ୍ଦାରେ 40 କେଉଁଠି ଅଛି, 4 ଦଶା 40, ତେଣୁ 1 ଭାଗ ହେଉଛି 10। 19 ନମ୍ବର, 6ର ଅଧା କେତେ? 6ର ଅଧା, 6ର ଅଧା ମାନେ 6କୁ 2 ଭାଗ କରିବ, 6 ହରଣ 2 ସମାନେ 3, 6ର ଅଧା ହେଉଛି 3। 24ଟି ପେଣ୍ଡୁକୁ 8 ସମାନ ଭାଗ କଲେ ଗୋଟିଏ ଭାଗରେ କେତୋଟି ପଡ଼ିବ? 24 କି 8 ସମାନ ଭାଗ କରିବା, 8ରେ ହରିବା, ଆମେ ଜାଣିଛେ 8 3 24, ତେଣୁ ଭାଗଫଳ ହେଲା 3। 24କୁ 8 ସମାନ ଭାଗ କଲେ ଗୋଟିଏ ଭାଗରେ 3 ପଡ଼ିବ। 2ଟି କ୍ରମିକ ସଂଖ୍ୟାର ଯୋଗଫଳ 13, ସଂଖ୍ୟା 2ଟି କେତେ? କ୍ରମିକ ସଂଖ୍ୟା ମାନେ ଗୋଟିଏ ଆଉ ଗୋଟିଏ ଠାରୁ 1 ଅଧିକ, ଗୋଟିଏ କ୍ରମରେ ରହିବେ, ତେଣୁ ମିଶିକି ହେଲା 13, ତାହେଲେ ଆଉ ଗୋଟିଏ କେତେ? 2ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 13, ହେଲେ ସଂଖ୍ୟା 2ଟି କେତେ? ଆମେ କ'ଣ କରିବା, ଆର 1 ମିଶେଇକିରି 2 ହରିଦେବା, ବାହାରି ପଡ଼ିବ ବଡ଼ ସଂଖ୍ୟାଟି ବାହାରିବ, 13 ହେଲା 14 ହରଣ 2 ହେଲା 7, ଏଇଟା ହେଲା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟି ବାହାରିଲା, ତେଣୁ ସାନଟା ହେବ କେତେ? ସାନ ହେଉଛି 7 ଫେଡ଼ାଣ 1 ସମାନ 6। এই ସୂତ୍ରରେ କରିପାରିବା, କିମ୍ବା ଆଗ ସାନ ମଧ୍ୟ ନିର୍ଣ୍ଣୟ କରିପାରିବା। ସାନର ସୂତ୍ର ହେଉଛି କ'ଣ ନା 13 ଫେଡ଼ାଣ 1 ହରଣ 2, ଯୋଗଫଳ ଯାହା ଦେଇଥିବ ସେଥିରୁ 1 ଫେଡ଼ିଦେବ, ତାକୁ 2 ସମାନ ଭାଗ କରିଦେବ, 13ରୁ 1 ଗଲେ ହେଲା 12, 12କୁ 2ରେ ହରିଲେ ହେଉଛି 6 ହେଲା ସାନ। ବଡ଼ଟା କେମିତି ବାହାର କରିବ ନା 6ରେ 1 ମିଶାଇ ଦେବ, 7। ଏହିପରି ଭାବରେ ଆମେ ଅନ୍ୟ ଗଣିତ ଗୁଡ଼ିକର ସମାଧାନ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।